ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ମୁଁ ଅନିତା, ଆପଣ ସମସ୍ତଙ୍କୁ ଅନି ଗୁଡ଼୍ ଲାଇଫ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଏମିତି ପୋଟଳ ଭଜା ଶିଖେଇବି, ନ ଖାଇଲେ ଲୋକ ବି ଖାଇବେ। ପୋଟଳକୁ କାଟିକି ରଖିଦେଇଛି, ସେଥିରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଛି। ଗୋଟେ କଢ଼େଇ ନେବା କରି ତେଲ ଦେଇଦେବା। ତେଲ ଗରମ ହେଲା ପରେ ପୋଟଳକୁ ଗୋଟିଏ ଗୋଟିଏ ତା ଭିତରେ ଛାଡ଼ିଦେବା। ତାପରେ ଗୋଟେ ମିନିଟ୍ ପରେ ତାକୁ ଓଲଟାଇ ଦେବା। ଏସବୁକୁ ଓଲଟାଇଲା ପରେ ନା ଆପଣ ଦେଖିବେ, ଏମିତି ପୋଟଳ ଭଜା ମାନେ ଥରେ କଲେ ଆପଣଙ୍କୁ ସବୁବେଳେ ଏମିତି କରିବା ପାଇଁକି ଇଚ୍ଛା ହେବ। ଏମିତି ବନେଇ ଖାଇବାକୁ ବହୁତ ଇଚ୍ଛା ହେବ, କାହିଁକିନା ଏମିତି କାଟିକି କଲେ ଲୁଣ ହଳଦୀ ଏଥିରେ ମିଶି ଯାଇଥାଏ। ତାପରେ ଏ ପୋଟଳକୁ ଧୀରେ ଧୀରେ ଏମିତି ପ୍ରେସ୍ କରନ୍ତୁ, କାରଣ ଏମିତି ପ୍ରେସ୍ କଲେ ୟା ଭିତରୁ ଯେଉଁ ପାଣି ଗୁଡ଼ା ଏସବୁ ମାନେ ମରିଯାଇଥାଏ। ସୋ ପ୍ଲିଜ୍ ଆପଣ ଅନି ଗୁଡ଼୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ନ ଲାଗେ ନା, ତାହେଲେ ଆପଣ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। କିଛି ସମୟ ବାକି ରହିଲା, ମୋର ପୋଟଳ ଭଜା କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଦେଖିବେ, ଏମିତି ଧୀରେ ଧୀରେ ପ୍ରେସ୍ କରିବେ, ୟା ଭିତରେ ଯେଉଁ ପାଣି ଶୁଖିଯିବ ପୁରା, ମାନେ ଖାଇଲା ବେଳକୁ ଏତେ ସୁନ୍ଦର ଟେଷ୍ଟ ଲାଗିବ, ଆପଣମାନେ ନିଜେ ଜାଣିପାରିବେନି। ୟାକୁ ପଖାଳ ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ମାନେ ଯେମିତି ବି ଯାହା ସହିତ ଖାଇଲେ ବି ୟାକୁ ବହୁତ ଟେଷ୍ଟି ଲାଗିବ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସିଥିବେ ନା, ଆପଣ ଏମିତି ବନେଇକି ଦେଲେ ସେ ପୁରା ଦେଖି ମାନେ ଦେଖୁ ଦେଖୁ ଖୁସି ହେଇଯିବେ। ଦେଖୁ ଦେଖୁ ପଚାରିଦେବେ, ଏହାର ନାଁ କ'ଣ, ଏଇଟାକୁ କେମିତି ବନେଇଲେ? ଦେଖିଲେ ବି ଏଇଟା ପୋଟଳ କି କ'ଣ କିଛି ଜଣା ହିଁ ପଡ଼ୁନି। ଏଥର ଆମ ପୋଟଳ ଭଜା ହେଇ ଆସିଲାଣି। ଏଥର ଗୋଟେ କଂସା ବାଉଲକୁ ମୁଁ କାଢ଼ିଦେବି। ଆପଣମାନେ ଦେଖନ୍ତୁ, ମୋର ପୋଟଳ ଭଜା ହେଇଗଲା। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥାଏ, ତାହେଲେ ଅନି ଗୁଡ଼୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିନ୍ତ। ରହିଲି, ଜୟ ଶ୍ରୀ ଜଗନ୍ନାଥ।